ଶ୍ରୋତାବନ୍ଧୁ ଆଜି ଆମେ ଜଣେ କବି ଓ ଗାଳ୍ପିକଙ୍କୁ ଶୁଣିବା। କବି ହିସାବରେ ଭୋର ଆକାଶରୁ ଝରି ପଡୁଥିବା ରାଶି ରାଶି ଆଲୋକ କଣିକା କଥା ସେ କହନ୍ତି। ସେ କହନ୍ତି ସକଳ ବେଦନା ଓ କୃଷ୍ଣ ଅବସାଦର କଥା। ସେ ଚିତ୍ର ଆଙ୍କନ୍ତି ନିଃସଙ୍ଗତା ଆଉ ନୀରବତାର। ନିଃସଙ୍ଗତା ନୀରବତାର ଦୁଃଖପଦୀକୁ ଅତିକ୍ରମୀ ନିଜ ଭିତରେ ନିଜେ ଆଶା ଭରି ତୋଳୁଥିବା କବିଟେ ଯିଏ ସାଉଁଟି ବସେ ନିଶବ୍ଦରେ କ୍ଷମାଣ ମୁହୂର୍ତ୍ତଙ୍କୁ। ସେ ସ୍ୱପ୍ନର ସାଏରୀ ଆଉ ପ୍ରେମର ଗଜଲ ଲେଖନ୍ତି। ଜାଙ୍ଗୁଲ ଜାଙ୍ଗୁଲ ଅନ୍ଧାର ଭିତରେ ନିଗିଡ଼ି ଆସୁଥିବା ମୁଠାଏ ଜ୍ୟୋତ୍ସ୍ନା ଆକାଶର ଅପହଞ୍ଚ ଛାୟାପଥ ଆଡୁ ମୁକୁଳି ଆସୁଥିବା ମୃଦୁମନ୍ଦ କସ୍ତୁରୀର ଅପେକ୍ଷାରେ ନିରେଖି ଚାହିଁଥାନ୍ତି ଆଗକୁ ଆଗକୁ ଏବଂ ଅସ୍ପଷ୍ଟରେ ଉଚ୍ଚାରଣ କରୁଥାନ୍ତି ଝରକା ଖୋଲା ଥାଉ। ଶ୍ରୋତାବନ୍ଧୁ, ଝରକା ଖୋଲା ଥାଉ କବିତା ପୁସ୍ତକର ଏବଂ ପାଷାଣର ପ୍ରେମ ସଙ୍ଗୀତ କବିତା ସଂକଳନର କବି ପ୍ରବାସୀ କବି ସତ୍ୟ ପଟ୍ଟନାୟକଙ୍କୁ ଆମେ ଆଜି ଶୁଣୁଛେ। ସତ୍ୟ ପଟ୍ଟନାୟକ ଏକାଧାରରେ ଜଣେ କବି ତ ନିଶ୍ଚୟ, ତତ୍ସହିତ ଗାଳ୍ପିକ, ଅନୁବାଦକ, ସମାଲୋଚକ, ପ୍ରତିଶ୍ରୁତି ପତ୍ରିକାର ସମ୍ପାଦକ ଓ ଜଣେ ସୁପ୍ରକାଶକ। ତାଙ୍କର ସମାଲୋଚନାତ୍ମକ ଦିଗ ମଧ୍ୟ ଖୁବ୍ କଳାତ୍ମକ, ଖୁବ୍ ଉଚ୍ଚକୋଟୀର। କ୍ଷୁଦ୍ର ଗଳ୍ପର ମୃତ୍ୟୁ ଓ ଅନ୍ୟାନ୍ୟ ଗଳ୍ପ ତାର ପରିଚାୟକ। ଏହା ସହିତ ତାଙ୍କର ଅନ୍ୟ ଏକ ପୁସ୍ତକ ରହିଛି ଆମ ନିଜ ମାଟି ଓ ଅନ୍ୟାନ୍ୟ କଥା। ପ୍ରବାସୀ କବି ସତ୍ୟ ପଟ୍ଟନାୟକ ମାଟି ଆଉ ଆକାଶର କବି। ବିଦେଶରେ ରହନ୍ତି କିନ୍ତୁ ଆତ୍ମା ତାଙ୍କର ଏଇ ଓଡ଼ିଶାରେ। ତେବେ ସେ କେବେ ସାହିତ୍ୟ ସମୁଦ୍ରରେ ଅଣନିଶ୍ୱାସୀ ହୋଇ ପହଁରୁ ପହଁରୁ ଆତ୍ମହରା ହୁଅନ୍ତି ତ କେବେ ନିଜ ଅନୁଭୂତିକୁ ବର୍ଣ୍ଣନା କରି ବସନ୍ତି ଖୁବ୍ ଭାବପ୍ରବଣ ହୋଇ। ଜଣେ ଗାଳ୍ପିକ ଭାବରେ ସେ କହନ୍ତି ସ୍ଥୂଳତମ, ଗଭୀରତମ ତଥା ଜଟିଳ କଥାକୁ କମ୍ ଶବ୍ଦରେ ସୁଚାରୁ ରୂପେ ଦର୍ଶେଇବା ହେଉଛି ଗଳ୍ପର ବାହାଦୁରୀ। ସିଏ ଓଡ଼ିଆ ଗଳ୍ପ ସାହିତ୍ୟରେ ଝଲକ ଗଳ୍ପକୁ ବୁଝେଇଛନ୍ତି ତାଙ୍କର କ୍ଷୁଦ୍ର ଗଳ୍ପର ମୃତ୍ୟୁ ଓ ଅନ୍ୟାନ୍ୟ ଗଳ୍ପ ସଂକଳନରେ। ସତ୍ୟ ପଟ୍ଟନାୟକ ମାଇକ୍ରୋ ଫିକ୍ସନ, ମାଇକ୍ରୋ ନ୍ୟାରେଚର, ମାଇକ୍ରୋ ଷ୍ଟୋରି, ପୋଷ୍ଟକାର୍ଡ ଫିକ୍ସନ, ସର୍ଟ ଷ୍ଟୋରି, ସଡନ୍ ଫିକ୍ସନ ଇତ୍ୟାଦିର ପରିଚୟଦାତା। ଆମେରିକାର ଡବ୍ଲିନ ସହର କେବଳ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ସାହିତ୍ୟକୁ ଶୀର୍ଷାରୋହଣ କରାଇବାରେ ସେ ଜଣେ ସମର୍ଥ ସାରଥୀ। ତେବେ ବ୍ୟକ୍ତିକ ପ୍ରେମ ହିଁ କ୍ରମେ ବୃହତ୍ତର ବିଶ୍ୱଜନୀନ ପ୍ରେମରେ ପରିଣତ ହୁଏ ବୋଲି ତାଙ୍କର ବିଶ୍ୱାସ। ଏଇ ପରିପ୍ରେକ୍ଷୀରେ ତାଙ୍କର ଗୋଟେ ସୁନ୍ଦର କବିତା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। କବିତା ପରେ ଆମେ ଶୁଣିବା ତାଙ୍କର ଅନ୍ୟ ଏକ ଗପ। ଆଜି ତାଙ୍କର କବିତା ହେଉଛି ଅସରନ୍ତି ଦୁଃଖର ଫସଲ। କବି ସତ୍ୟ ପଟ୍ଟନାୟକ। ଅନୁରାଗ ନାଁ ଦେଇ ଆଖପାଖ ପୃଥିବୀରେ ମୋର ବୋଳିଦେଲ ତୁମେ ଯେଉଁ ମୁଠା ମୁଠା ବିଷଣ୍ଣ ଅନ୍ଧାର। ଅନୁରାଗ ନାଁ ଦେଇ ଆଖପାଖ ପୃଥିବୀରେ ମୋର ବୋଳିଦେଲ ତୁମେ ଯେଉଁ ମୁଠା ମୁଠା ବିଷଣ୍ଣ ଅନ୍ଧାର। ତଥାପି ପାରିବି ନାହିଁ ପୋଛି ତାକୁ, ମୁଁ ଜାଣିଛି ପୋଛିବାର ପ୍ରଚେଷ୍ଟାରେ ବିତିଯିବ ଜୀବନର ଅବଶିଷ୍ଟ କାଳ। ସେ ଅନ୍ଧାର ସ୍ଥିତିଶୂନ୍ୟ, ଅବୟବ ଶୂନ୍ୟ, ଅଥଚ ପାରେନା ସହି ଭାରତାର ଫିକା ଫିକା ହୋଇଯାଏ ଏଯାବତ୍ ଅର୍ଜିଥିବା ସବୁ ପୁଣ୍ୟ ମୋର। ସେ ଅନ୍ଧାର ସ୍ଥିତିଶୂନ୍ୟ, ଅବୟବ ଶୂନ୍ୟ, ଅଥଚ ପାରେନା ସହି ଭାରତାର ଫିକା ଫିକା ହୋଇଯାଏ ଏଯାବତ୍ ଅର୍ଜିଥିବା ସବୁ ପୁଣ୍ୟ ମୋର। ତୁମର ଆଖିରେ ଯଦି କଜଳର ଧାର ଥିଲା, ତୁମର ଆଖିରେ ଯଦି କଜଳର ଧାର ଥିଲା, ଗୋଧୂଳିର ରଙ୍ଗ ବି ତ ଥିଲା, ସ୍ୱପ୍ନର ତରଙ୍ଗ ବି ତ ଥିଲା। ତୁମର ଆଖିରେ ଯଦି ତାରା ଭରା ରାତି ଥିଲା, ଜହ୍ନର ଜୋଛନା ବି ତ ଥିଲା। ସ୍ୱପ୍ନ ସବୁ ସାଇତିଲ ଆଉ କେଉଁ ଋତୁ ପାଇଁ, ସ୍ୱପ୍ନ ସବୁ ସାଇତିଲ ଆଉ କେଉଁ ଋତୁ ପାଇଁ। ମଲ୍ହାରର ନାଁ ଦେଇ ମୋ ଋତୁର ଅସଜଡ଼ା ଆକାଶରେ ଭସେଇଲ ଯେତେ ସବୁ କଳଙ୍କିତ ମେଘର ବାଦଲ। ମୁଁ ଜାଣିଛି
ମୁଁ ଜାଣିଛି ସେ ମେଘର ପ୍ରତି ବୁନ୍ଦା ତୁଣୀରର ଅଫେରନ୍ତା ତୀର ସମ ବିନ୍ଧୁଥିବେ ମୋ ଛାତିକୁ, ଝରି ଯାଉଥିବ ଯେବେ ପ୍ରତ୍ୟୟର ରକ୍ତ ପଳ ପଳ। ଅନ୍ଧାରର ନିଆଁ ନାହିଁ, ଅନ୍ଧାରର ନିଆଁ ନାହିଁ, ସେଥିପାଇଁ ବୋଧେ ତୁମେ ଅନ୍ଧାରର ନୂଆ ନୂଆ ନାଁ ଦେଲ। ଅନ୍ଧାରର ନିଆଁ ନାହିଁ, ସେଥିପାଇଁ ବୋଧେ ତୁମେ ଅନ୍ଧାରର ନୂଆ ନୂଆ ନାଁ ଦେଲ। କେତେବେଳେ ପ୍ରାର୍ଥନା କହିଲ, ଅଥଚ ଯନ୍ତ୍ରଣା ବି ଦେଲ। ବିଶ୍ୱାସର ନାଁ ଦେଲ, ମୋ କ୍ଷେତରେ ବୁଣିଦେଲ ଯେଉଁ ବୀଜ। ବିଶ୍ୱାସର ନାଁ ଦେଇ ମୋ କ୍ଷେତରେ ବୁଣିଦେଲ ଯେଉଁ ବୀଜ, ମୁଁ ଜାଣିଛି ସେ କେବେ ସରିବ ନାହିଁ, ଯାହାକୁ ମୁଁ କାଟୁଥିବି ସାରା ଜନ୍ମ, ମୋ ଭାଗ୍ୟର ଅସରନ୍ତି ଦୁଃଖର ଫସଲ। ମୁଁ ଜାଣିଛି ସେ କେବେ ସରିବ ନାହିଁ, ଯାହାକୁ ମୁଁ କାଟୁଥିବି ସାରା ଜନ୍ମ, ମୋ ଭାଗ୍ୟର ଅସରନ୍ତି ଦୁଃଖର ଫସଲ। ଶ୍ରୋତା ବନ୍ଧୁ, ଆମେ ଆଜି ଶୁଣୁଥିଲେ କବି ସତ୍ୟ ପଟ୍ଟନାୟକଙ୍କୁ। କବିତାର ଶୀର୍ଷକ ଥିଲା ଅସରନ୍ତି ଦୁଃଖର ଫସଲ। ଜଣେ କବି ଭାବରେ ସତ୍ୟ ପଟ୍ଟନାୟକଙ୍କୁ ଆମେ ଶୁଣୁଥିଲେ। କବିତାଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ଶୁଣିବା ତ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଏକ ଚମତ୍କାର ପ୍ରେମ ଗଳ୍ପ, ଯାହାର ଶୀର୍ଷକ ହେଉଛି ବୁନ୍ଦାଏ ଲୁହର ତାଜମହଲ। ପ୍ରେମ ଯେ ଏତେ ନିରୀହ ହେଇପାରେ, ଏତେ ପ୍ରବଣତାପୂର୍ଣ୍ଣ ହୋଇପାରେ, ତାକୁ ଏଥିରେ ସିଦ୍ଧହସ୍ତତାର ସହିତ ପ୍ରତିପାଦନ କରିଛନ୍ତି ଗାଳ୍ପିକ ସତ୍ୟ ପଟ୍ଟନାୟକ। ଗଳ୍ପର ଶୀର୍ଷକ ଆଉଥରେ ବୁନ୍ଦାଏ ଲୁହର ତାଜମହଲ, କଥାକାର ସତ୍ୟ ପଟ୍ଟନାୟକ। ମୁଁ ଡ୍ରାଇଭର ସିଟ୍ରେ, ପାସେଞ୍ଜର ସିଟ୍ରେ ବସିଛି ଅରୁଣ ମିଶ୍ର। ବୋଷ୍ଟନ ବିଶ୍ୱବିଦ୍ୟାଳୟର ବୀମା ବିଜ୍ଞାନର ପ୍ରଫେସର। ସିଟ୍କୁ ପଛକୁ ଏକ ଚତୁର୍ଥାଂଶ ଢଳେଇ କରି ଆଖି ବୁଜି ଶୋଇଛି। ମୁଁ କଣେଇ ଚାହିଁଲି। 24 ଘଣ୍ଟାର ଉଡ଼ାଜାହାଜ ଯାତ୍ରା ପରେ ଯେମିତି ଥକା ଦେଖାଯିବା କଥା, ସେମିତି ଲାଗୁନି। ତା ମୁହଁରେ ପ୍ରଶାନ୍ତିର ଝଲକ। 25 ବର୍ଷ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଶେଷ ନିମନ୍ତ୍ରଣ ପାଇ ବୀମା ବିଜ୍ଞାନ ଉପରେ ପ୍ରେଜେଣ୍ଟେସନ ଦେବାକୁ ଯାଇଥିଲା ସେ। ମୋ ମନରେ କିନ୍ତୁ ଅସଂଖ୍ୟ ପ୍ରଶ୍ନ। ଏବେ ପଚାରିବାଟା କ'ଣ ଠିକ୍ ହେବ? କାଳେ ଚିଡ଼ିଚିଡ଼ା ଅନୁଭବ କରିବ ସେ। ମୁଁ କିନ୍ତୁ ନିଜକୁ ରୋକି ପାରୁନି। ପ୍ରଶ୍ନ ଅସଂଖ୍ୟ ହେଲେ ମଧ୍ୟ ଗୋଟିଏ ଉତ୍ତର ହିଁ ବାକି ସବୁ ଉତ୍ତରକୁ ବାଟ ଫିଟେଇ ନେବ, ଏ କଥା ମୁଁ ଜାଣେ। ଘରେ ପହଞ୍ଚିବାକୁ 40 ମିନିଟ୍ରୁ କମ୍ ଲାଗିବନି। ବୋଷ୍ଟନ ସହରର ଟ୍ରାଫିକ୍ ଆଜି ଟିକେ ଅଧିକା ଲାଗୁଛି। ୱିକେଣ୍ଡରେ ଟ୍ରାଫିକ୍ ସାଧାରଣତଃ ଅନ୍ୟ ଦିନ ଅପେକ୍ଷା କମ୍ ଥାଏ। ହୁଏତ ଆଗରେ କେଉଁଠି ଆକ୍ସିଡେଣ୍ଟ ହେଇପାରେ। ସେ ଯାହା ବି ହେଉ, ହୁଏତ ଆଗରେ କେଉଁଠି ଆକ୍ସିଡେଣ୍ଟ ହୋଇଥାଇପାରେ। ସେ ଯାହା ବି ହେଉ, ମୋର ଡ୍ରାଇଭିଂରେ ଧ୍ୟାନ ଦେବାଟା ହିଁ ବର୍ତ୍ତମାନର ପ୍ରାଥମିକତା। ଯେଉଁଠି ତା ନିଦ ଭାଙ୍ଗିବ ସେଇଠି ପଚାରିବି, ଏବେ ସେ ଶୋଇଥାଉ। 25 ବର୍ଷ ତଳେ ମୋର ପିଏଚ୍ଡି ପ୍ରୋଗ୍ରାମର ଶେଷ ବର୍ଷ ଅରୁଣ ମିଶ୍ର ଆସି ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ପ୍ରୋଗ୍ରାମରେ ଯୋଗ ଦେଲା। ତା ଆସିବା କଥା ମୁଁ ପ୍ରଥମେ ଜାଣିନଥିଲି। ଆମ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଆଦୌ ନଥିଲେ। ସେତେବେଳେ କାଁ ଭାଁ କେହି ଭାରତୀୟ ଛାତ୍ର ଦେଖାଯାଉଥିଲେ। ବିଶ୍ୱବିଦ୍ୟାଳୟର ଏକମାତ୍ର ଭାରତୀୟ ବଂଶଜ ପ୍ରଫେସର ଡକ୍ଟର ଶୁକ୍ଳାଙ୍କ ଘରେ ଦୀପାବଳି ସମାରୋହରେ ପ୍ରଥମ ଥର ପାଇଁ ଅରୁଣ ମିଶ୍ରଙ୍କ ସହ ଦେଖା ହୋଇଥିଲା। ଡକ୍ଟର ଶୁକ୍ଳା ତାଙ୍କ ଘରେ ପ୍ରତିବର୍ଷ ଦୀପାବଳିରେ ବିଶ୍ୱବିଦ୍ୟାଳୟ ତଥା ସହରରେ ରହୁଥିବା ପ୍ରାୟ 50 ଭାରତୀୟ ବଂଶଜ ପରିବାରଙ୍କୁ ନିମନ୍ତ୍ରଣ କରନ୍ତି। ଅରୁଣ ମିଶ୍ର ନୂଆ ଆସିଥିବାରୁ ଡକ୍ଟର ଶୁକ୍ଳା ତାଙ୍କୁ ସମସ୍ତଙ୍କ ସାମ୍ନାରେ ମିଳିତ ଭାବେ ପରିଚୟ କରାଇ ଦେଇଥିଲେ। ପ୍ରଥମେ ମୁଁ ତାଙ୍କୁ ବିହାରୀ ବୋଲି ଭାବିଥିଲି। ପରେ ତା ସହିତ ସାମ୍ନାସାମ୍ନି କଥା ହୋଇ ଜାଣିଲି ଯେ ସେ ଓଡ଼ିଆ। କଟକ ଜିଲ୍ଲାର ସାଲେପୁର ପାଖ ଚାନ୍ଦୋଳ ଗାଁର ମେଲଣ ପଡ଼ିଆ ସାମ୍ନାରେ ତାଙ୍କ ଘର। ଗଣିତରେ ପିଏଚ୍ଡି ଏବଂ ବୀମା ବିଜ୍ଞାନରେ ପୋଷ୍ଟ ଡକ୍ଟରେଟ୍ ପରେ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗଦେଲା ଅରୁଣ ମିଶ୍ର। ସେତେବେଳକୁ ମୁଁ ମଧ୍ୟ ପିଏଚ୍ଡି ସାରି ସେଇଠି ଅର୍ଥନୀତି ବିଭାଗରେ ଅଧ୍ୟାପନା କରୁଥାଏ। ଯଦିଓ ମୁଁ ଘର ସଂସାର କରି ସାଧାରଣ ପ୍ରଫେସର ଭାବରେ ଅଧ୍ୟାପନାରେ ରହିଗଲି। ଅରୁଣ ମିଶ୍ର ତାର ସାରା ଜୀବନ ଅଧ୍ୟାପନା ସହିତ ଗବେଷଣାରେ କଟେଇଲା। ବୀମା ବିଜ୍ଞାନରେ ସେ ପୃଥିବୀର ଶୀର୍ଷ ଗଣିତଜ୍ଞଙ୍କ ଭିତରୁ ଜଣେ ହୋଇ ବାହାରିଲା। ତାର ସିଦ୍ଧାନ୍ତକୁ ଆମେରିକାର ସମସ୍ତ ବୀମା କମ୍ପାନୀ ବୀମା ଶୁଳ୍କ ପରିଗଣନା ପାଇଁ ବ୍ୟବହାର କଲେ। ଆମେରିକାର ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରୋଜେକ୍ଟରେ ସେ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଲା। ଅନେକ ଛାତ୍ର ତା ଅଧୀନରେ ପିଏଚ୍ଡି ତଥା ପୋଷ୍ଟ ଡକ୍ଟରେଟ୍ କଲେ। ଖୁବ୍ କମ୍ ବୟସରେ ସେ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ
ବୀମା ବିଜ୍ଞାନ ବିଭାଗରେ ଚେୟାର ପ୍ରଫେସର ରୂପେ ଅବସ୍ଥାପିତ ହେଲା। ନିଜକୁ ସବୁବେଳେ କାମରେ ଡୁବାଇ ରଖିଲା। ସର୍ବୋପରି ସେ ଥିଲା ଆମ ପରିବାରର ଜଣେ ସଦସ୍ୟ। ଆମ ଘରଠୁ 2 ଗଳି ଛାଡ଼ି ସେ ଘର କିଣିଲା ଗୋଟିଏ କମ୍ୟୁନିଟିରେ। ୱିକେଣ୍ଡରେ ମଝିରେ ମଝିରେ ଆମ ଘରେ ହଠାତ୍ ଆସି ପହଞ୍ଚିଯାଏ। କିଛି ସମୟ ବିତାଏ, ଲଞ୍ଚ କି ଡିନର ପରେ ଚାଲିଯାଏ। ତା ଘର କିନ୍ତୁ ଗୋଟେ ଚଳନ୍ତା ଲାଇବ୍ରେରୀ। ବେଡ୍, ସୋଫା, ଡାଇନିଂ ଟେବୁଲ, ସବୁଆଡେ ବହି, ଖାତା, କାଗଜ, କଲମଙ୍କ ମେଳା। ତା ଛାତ୍ରମାନେ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ନ ଯାଇ ୟା ଘରକୁ ଆସି ପଢ଼ନ୍ତି। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ସେ ବିଶ୍ୱବିଦ୍ୟାଳୟରେ ଜଣାଶୁଣା ଥିଲା। ଏସବୁ ଉପଲବ୍ଧି ସତ୍ତ୍ୱେ ବି ତାର ହୃଦୟ ଆବେଗଭରା, କୋମଳ, ଗୋଟିଏ ଛୋଟ ପିଲାର ହୃଦୟ ପରି। ଯେତେବେଳେ କୌଣସି କାରଣରୁ ଆଲୋଚନା ଭିତରକୁ ଅପର୍ଣ୍ଣା ଚାଲିଆସେ, ସେ ବିଶ୍ୱ ପ୍ରସିଦ୍ଧ ପ୍ରଫେସରରୁ 25 ବର୍ଷ ତଳର କଲେଜ ଛାତ୍ରଟି ହୋଇଯାଏ। ଅପର୍ଣ୍ଣା ମହାପାତ୍ର ରେଭେନ୍ସା କଲେଜରେ ସ୍ନାତକୋତ୍ତର ଗଣିତରେ ତାର ସହପାଠିନୀ ଥିଲା। କେବଳ ସହପାଠିନୀ କହିବାଟା ଉଚିତ ହେବନି, ଅପର୍ଣ୍ଣା ସହିତ ତାର ଏକ ଆବେଗିକ ସମ୍ପର୍କ ଥିଲା। ରେଭେନ୍ସା କଲେଜରେ ତାର 2 ବର୍ଷ ଜୀବନକୁ ନେଇ ସେ ଯେଉଁ ବିବରଣୀ ଗଲା 25 ବର୍ଷରେ ମତେ ଦେଇଛି, ମୁଁ ନିଶ୍ଚିତ ରୂପେ କହିବି ଯେ ଏ ବୋଧହୁଏ ପ୍ରେମର ସର୍ବୋଚ୍ଚ ଅବବୋଧ ଥିଲା। ପ୍ରେମ ଏଠି ତ୍ୟାଗର ରୂପ ନେଇଥିଲା। ତା କହିବା ଅନୁସାରେ କେବଳ ତାକୁ ଅପର୍ଣ୍ଣାକୁ ଛାଡ଼ିଦେଲେ କ୍ୟାମ୍ପସରେ ବାକି ସମସ୍ତେ ସେମାନଙ୍କର ମିଳାମିଶାକୁ ପ୍ରେମର ରୂପ ଦେଉଥିଲେ। ଏ ସମ୍ପର୍କକୁ ନେଇ 2 ବର୍ଷ କ୍ୟାମ୍ପସ ଜୀବନରେ ସେମାନଙ୍କ ଭିତରେ କେବେ କୌଣସି ପ୍ରକାରର ଔପଚାରିକ ବାର୍ତ୍ତାଳାପ ହୋଇନଥିଲା। କ୍ୟାମ୍ପସ କହିଲେ ଓଡ଼ିଶାର ସର୍ବବୃହତ୍ କଲେଜ ରେଭେନ୍ସାର ପଛକୁ ଲାଗିଥିବା ହଷ୍ଟେଲ ଅଞ୍ଚଳ। ଗୋଟିଏ ପଟରୁ ୱେଷ୍ଟ ହଷ୍ଟେଲ, ଲେଡିଜ୍ ହଷ୍ଟେଲ, ନ୍ୟୁ ହଷ୍ଟେଲ, TRW ହଷ୍ଟେଲ, ନ୍ୟୁ PG ହଷ୍ଟେଲରୁ ନେଇ ଆରପଟେ ଇଷ୍ଟ ହଷ୍ଟେଲ ପର୍ଯ୍ୟନ୍ତ ଏକ ଅଣ୍ଡାକାର ଭୌଗୋଳିକ କ୍ଷେତ୍ର। ମଝିରେ ଖେଳ ପଡ଼ିଆ। କ୍ଲାସ ସରିଗଲା ପରେ ଏବଂ ଅନ୍ଧାର ପୂର୍ବରୁ ଏହି ଭୂଖଣ୍ଡ ବେଶ୍ ଚଳଚଞ୍ଚଳ ହୋଇ ଉଠେ। ସାରାଦିନ କାହା ସହିତ ଦେଖା ନ ହୋଇଥିଲେ ମଧ୍ୟ ଏହି ସମୟରେ ପ୍ରାୟ ସମସ୍ତେ ସେଇଠି ମିଳିଯାଇଥାନ୍ତି। ଅରୁଣ ମିଶ୍ର ନ୍ୟୁ ହଷ୍ଟେଲର 26 ନମ୍ବର ରୁମରେ ରହୁଥିଲା। ହଷ୍ଟେଲରୁ ବାହାରି କ୍ଲାସକୁ ଯିବା ସମୟରେ ଠିକ୍ ଲେଡିଜ୍ ହଷ୍ଟେଲ ପାଖାପାଖି ହୋଇଥିବା ବେଳେ ଅପର୍ଣ୍ଣା ତା ହଷ୍ଟେଲରୁ ବାହାରେ। କ୍ଲାସ ସରିଲେ ଅପର୍ଣ୍ଣା ତା ସହିତ ଯିବାକୁ ଚାହେଁ। ଯଦି ସେ କ୍ଲାସରୁ ପ୍ରଥମେ ବାହାରି ଆସେ, ଅପର୍ଣ୍ଣା ଲମ୍ବା ପାହୁଣ୍ଡ ପକାଇ ତା ପାଖରେ ପହଞ୍ଚିଯାଏ। ଯଦି ସେ କେବେ ପଛରେ ରହିଯାଏ, ଅପର୍ଣ୍ଣା ଧୀରେ ଧୀରେ ଚାଲେ, ସେ ଆସି ଅପର୍ଣ୍ଣା ସହିତ ମିଶିବା ପର୍ଯ୍ୟନ୍ତ। ଅପର୍ଣ୍ଣା ଚାହେଁ ଯେ ହଷ୍ଟେଲ ସାମ୍ନାରେ ଛିଡ଼ା ହୋଇ କିଛି ସମୟ ତା ସହ ସେ ଗପୁ। ଯଦିଓ କେବେ ମୁହଁ ଖୋଲି କହେନା ଅପର୍ଣ୍ଣା। ଅପର୍ଣ୍ଣା ଗୋରୀ, ପତଳା, ଲମ୍ବା, ପାହାଡ଼ି ଝରଣା ପରି ଛଳଛଳ, ବନ ହରିଣୀ ପରି ଚଳଚଞ୍ଚଳ। ସବୁବେଳେ ଶାଢ଼ୀ ପିନ୍ଧେ। ତାକୁ ଲାଗେ ଯେମିତି ଅପର୍ଣ୍ଣା ତା ମନ କଥା ଜାଣିପାରେ ଯେ ଝିଅମାନେ ଶାଢ଼ୀରେ ସୁନ୍ଦର ଲାଗନ୍ତି, କିନ୍ତୁ ତା ନୁହେଁ। ହୁଏତ ଅପର୍ଣ୍ଣାକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଅଥବା ଇଏ ଏକ ସଂଯୋଗ ମାତ୍ର। ଅପର୍ଣ୍ଣା ସହ ଚାଲୁଥିବା ସମୟରେ ବେଳେବେଳେ ପବନରେ ଶାଢ଼ୀ କାନି ଆସି ତା ଦେହରେ ଗୁଡ଼େଇ ହୋଇଯାଏ। ତାକୁ ଭଲ ଲାଗେ। ଅପର୍ଣ୍ଣା ଅପ୍ରସ୍ତୁତ ହୁଏ। ତଥାପି ସେ ଦୁହିଁଙ୍କୁ କେବେ ଲାଗିନି ଯେ ସେମାନଙ୍କ ଭିତରେ ପ୍ରେମ ବୋଲି କିଛି ଥିଲା। ହଷ୍ଟେଲ ଛାତ ଆଣ୍ଟିନା ଉପରେ ବସି ଯେତେବେଳେ କାଉ ବୋବାଏ, ତା ରୁମମେଟ୍ ଜ୍ଞାନରଥ କୁହେ, ହେଇ ଦେଖ, କାଉ ମଧ୍ୟ ତୁମ ପ୍ରେମ କାହାଣୀ ଶୁଣେଇଲାଣି, କାହିଁକି ମାନିନିଉନ ତୁମେ? ଥରେ ଜ୍ଞାନରଥ ବାଲୁବଜାର ଯାଇ ବିଭୂତି ପଟ୍ଟନାୟକଙ୍କ 2 ଖଣ୍ଡି ଉପନ୍ୟାସ ଆଣି ୟାକୁ ଦେଲା ଏବଂ କହିଲା, ଏଇ 2 ଖଣ୍ଡ ଉପନ୍ୟାସ ସାରିଦିଅ, ପ୍ରେମ କରିବା ଶିଖିଯିବ। ପୁଣି କେବେ କେବେ କୁହେ, ଅକ୍ଷୟ ମହାନ୍ତି ଗୀତ ଶୁଣ, ଏଇମାନେ ହେଲେ ପ୍ରେମର ରାଜଦୂତ, ଏମାନଙ୍କ ସିଦ୍ଧାନ୍ତ ଅନୁସରଣ କର, ଦେଖିବ କେମିତି ପ୍ରେମକୁ ବୁଝିପାରିବ। କହିବା ବାହୁଲ୍ୟ ଯେ ସେ ଏଯାଏଁ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ପଢ଼ି ନାହିଁ। ଯେଉଁଦିନ ଦୁହିଁଙ୍କର କ୍ୟାମ୍ପସରେ ଶେଷ ଦିନ, ଅପର୍ଣ୍ଣା ଅରୁଣକୁ ଅନୁରୋଧ କଲା ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ସକାଳ 9ଟାରୁ ଦୁହେଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଲେ। ଗୋଟାକ ପରେ ଗୋଟେ ବସ୍ ଛାଡ଼ୁଥିଲା। ଅପର୍ଣ୍ଣା କିନ୍ତୁ ଯାଉନଥିଲା। ତା ମୁହଁରେ ଦୁଃଖର ଛାପ ବେଶ୍ ବାରି ହୋଇ ପଡ଼ୁଥିଲା। ସେଦିନ ସକାଳୁ ସନ୍ଧ୍ୟା ଯାଏ ଦୁହେଁ ସେମିତି ଚୁପଚାପ ଛିଡ଼ା ହୋଇଥିଲେ। ତାକୁ ଅରୁଣ ବାଧ୍ୟ ନ କରିଥିଲେ ହୁଏତ ସେ ସେଦିନ ଶେଷ ବସ୍ ବି ଛାଡ଼ି ଦେଇଥାନ୍ତା। ବସ୍ରେ ବସିବା ପୂର୍ବରୁ ଅପର୍ଣ୍ଣା ତା ମୁହଁକୁ ଚାହିଁଲା। ଅପର୍ଣ୍ଣାର ଆଖିରୁ କେଇ ବୁନ୍ଦା ଲୁହ ଝରିପଡ଼ି ଧୂଳିରେ ମିଶିଗଲା। ଶେଷ ବୁନ୍ଦା ଲୁହ ଝରିବା ପୂର୍ବରୁ ସେ ହାତ ପାପୁଲି ପତେଇ ଦେଲା। ସେଇ ବୁନ୍ଦାଏ ଲୁହରେ ସେ ନିଜର କଳ୍ପନାରେ ତାଜମହଲଟିଏ ଗଢ଼ିଲା। ଏ ଭିତରେ କାର ଆସି ଅରୁଣର ଡ୍ରାଇଭ୍ୱେରେ ରହିଲା। ମୁଁ ଡାକିଲି, ଅରୁଣ ଉଠୁ, ତୁମ ଘର ଆସିଗଲା। ଲଗେଜ ଧରି ଅରୁଣ ତା ଘର ଭିତରକୁ ଗଲା। ମୁଁ ତା ପଛେ ପଛେ ଆସିଲି। ମୋ ମନରେ ଥିବା ପ୍ରଶ୍ନ ସବୁ ବାହାରକୁ ଆସିବା ପାଇଁ ବ୍ୟଗ୍ର ହେଉଥିଲେ। ପଚାରିବି କି ନାଇଁ ଭାବୁ ଭାବୁ ମୁଁ ତା ସୋଫା ଉପରେ ବସି ପଡ଼ିଲି ଓ ମୋ ମୁହଁରୁ ସ୍ୱତଃସ୍ଫୁର୍ତ୍ତ ଭାବରେ ପ୍ରଶ୍ନଟିଏ ବାହାରି ଆସିଲା, ତୁମେ ଅପର୍ଣ୍ଣାକୁ ଭେଟିଲ? ବାସ୍,
କେଉଁଠି ଥିଲା ଏତେ ଆବେଗ, ଏତେ କୋହ କେଜାଣି ଅପର୍ଣ୍ଣା ନାଁ ଶୁଣି ତା ଆଖି ଛଳଛଳ ହୋଇଗଲା, କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ତାକୁ ଏକା ଛାଡ଼ିଦେବାଟା ଉଚିତ ହେବ ବୋଲି ଭାବି ଡିନର ପାଇଁ ସନ୍ଧ୍ୟାରେ ଆମ ଘରକୁ ଆସିବାକୁ କହି ମୁଁ ଉଠି ଆସିଲି। ସନ୍ଧ୍ୟାରେ ଆସି ଆମ ଘରେ ପହଞ୍ଚିଲା ସେ। ସକାଳର ମେଘଖଣ୍ଡ ବର୍ଷି ଯାଇଥିଲା। ଆକାଶ ଥିଲା ବେଶ୍ ନିର୍ମଳ, ଏକଦମ ଶାନ୍ତ ଲାଗୁଥିଲା ସେ। ମୁଁ 2 କପ୍ ଚା ଧରି ସୋଫା ଉପରକୁ ଆସିଲି। ଚା କପ୍ରେ ପ୍ରଥମ ଚୁସ୍କି ଦେଇ ସେ କହିଲା, ଭାଇନା, ମୁଁ ସ୍ଥିର କରିସାରିଛି ଓଡ଼ିଶା ଫେରିଯିବି। ଆସନ୍ତାକାଲି ଇସ୍ତଫା ଦେଉଛି। 4 ସପ୍ତାହରେ ସମସ୍ତ ଜିନିଷ ଓ ଘର ବିକ୍ରି କରି ସବୁଦିନ ପାଇଁ ଫେରିଯିବି। ମୁଁ ତା କଥା ଶୁଣି ଅବାକ୍ ହେଇଗଲି। ଇଏ କ'ଣ କହୁଛି ହଠାତ୍? ତା କଥାରେ ମୋତେ କେମିତି ପ୍ରତିକ୍ରିୟା ପ୍ରକାଶ କରିବାକୁ ହେବ କିଛି ବୁଝିପାରିଲିନି। ତା ମୁହଁକୁ ପ୍ରଶ୍ନଭରା ଆଖିରେ ଚାହିଁଲି ଏବଂ ପଚାରିଲି, ସତ କୁହ, ଓଡ଼ିଶାରେ ତୁମର 2 ସପ୍ତାହ କେମିତି ରହିଲା? ଅପର୍ଣ୍ଣା ସହିତ ଦେଖା ହେଲା? ସେ ଚା କପ୍‌କୁ ଟିପୟ ଉପରେ ରଖି କହିବାକୁ ଆରମ୍ଭ କଲା, ସେ କହିଲା, ମୁଁ ପହଞ୍ଚିବାର 2 ଦିନ ପରେ ମୋର ପ୍ରେଜେଣ୍ଟେସନ ଥିଲା। ଗଣିତ ବିଭାଗର ସମସ୍ତ ଛାତ୍ର ଓ ଅଧ୍ୟାପକଙ୍କ ବ୍ୟତୀତ କଲେଜର ଅନେକ ଅଧ୍ୟାପକ ଏହି ପ୍ରେଜେଣ୍ଟେସନରେ ଉପସ୍ଥିତ ଥିଲେ। ପ୍ରେଜେଣ୍ଟେସନ ପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟର ସହ ପ୍ରେଜେଣ୍ଟେସନ ଦେଖିବା ପରେ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। କାର୍ଯ୍ୟକ୍ରମ ସରିଗଲା। ତାପରେ ଗଣିତ ବିଭାଗର ଜଣେ ରିସର୍ଚ୍ଚ ସ୍କଲାର ମୋ ସହିତ କିଛି କଥା ହେବାକୁ ଚାହୁଁଛି କହି କଲେଜର ଛକରେ ଥିବା କଫି ସପ୍‌କୁ ମୋତେ ନିମନ୍ତ୍ରଣ କଲା। ବିନା ଦ୍ୱିଧାରେ ମୁଁ ତା ସହିତ କଫି ସପ୍‌କୁ ଗଲି। ମୁଁ ଭାବିଲି ଯେ କ୍ୟାରିୟରକୁ ନେଇ ହୁଏତ ତାର କିଛି ପ୍ରଶ୍ନ ଥାଇପାରେ। କୋଣ ଟେବୁଲରେ ବସି 2 କପ୍ କଫି ଅର୍ଡର କଲା ପରେ ସେ କିଛି ନ କହି କେବଳ ମୋ ମୁହଁକୁ ଚାହିଁ ରହିଲା। ମୁଁ ଅପ୍ରସ୍ତୁତ ଅନୁଭବ କଲି ଓ କିଛି ବୁଝିପାରିଲିନି। କ୍ୟାରିୟର ନେଇ କିଛି ତାର ପ୍ରଶ୍ନ ଅଛି କି ବୋଲି ମୁଁ ତାକୁ ପଚାରିଲି। ସେ ସିଧା ପ୍ରଶ୍ନ କଲା ଯେ ମୁଁ 25 ବର୍ଷ ତଳେ କାହିଁକି ଦେଶ ଛାଡ଼ି ଚାଲିଯାଇଥିଲି? ଏ ଭିତରେ ଥରଟେ ହେଲେ ବି ମୁଁ କାହିଁକି ଆସିନଥିଲି? ମୋର ଏକଦମ ନିଜ କଥା। ଏ ଝିଅକୁ ମୋ ବିଷୟରେ ଏତେ କେମିତି ଜଣା ବୋଲି ମୋର ସନ୍ଦେହ ହେବାକୁ ଲାଗିଲା। ଏ ଝିଅ କିଏ ହୋଇଥାଇପାରେ ବୋଲି ମୁଁ ମନ ଭିତରେ ସମୀକରଣ କରିବାକୁ ଆରମ୍ଭ କରିଦେଲି। ଅରୁଣ ମିଶ୍ର ଗୋଟେ ନିଃଶ୍ୱାସରେ ଏତିକି କହି ଚୁପ୍ ହୋଇଗଲା ଓ ଚା କପ୍ ଉଠେଇ ଆଉ ଗୋଟେ ଚୁସ୍କି ଦେଲା। ଆଗକୁ ଜାଣିବାର ଉତ୍କଣ୍ଠା ମୋ ମନରେ ବଢ଼ି ଯାଇଥିଲା। ତଥାପି ମୁଁ କହିଲି, ଚା'ଟା ଥଣ୍ଡା ହୋଇଯିବଣି, ଦିଅ, ଗରମ କରିଦେବି। ମୋ କଥାରେ ବିଶେଷ ଧ୍ୟାନ ନ ଦେଇ ସେ ତା କଥାକୁ ଆଗକୁ ବଢ଼େଇଲା। ମୋତେ ଅଧିକ ସମୟ ଦ୍ୱିଧାରେ ନ ରଖି ସେ ତାର ପରିଚୟ ଦେଲା। ସେ ଥିଲା ଅପର୍ଣ୍ଣାର ଝିଅ। ଅପର୍ଣ୍ଣା ଓ ମୋର ସମ୍ପର୍କ। ଆମର 2 ବର୍ଷର ଜୀବନକୁ ନେଇ ସେ ଛୋଟରୁ ଛୋଟ ଘଟଣା ସବୁ ଜାଣିଥିଲା। ଝିଅଟିର କଥା ଶୁଣି ମୁଁ ସ୍ତମ୍ଭୀଭୂତ ହୋଇ ପଡ଼ିଥିଲି। ମୋ ସାମ୍ନାରେ କେବଳ ବହଳ ଅନ୍ଧାର ଥିଲା। ମୁଁ ବୋଧହୁଏ ଅନ୍ଧ ହୋଇଯାଉଥିଲି। ଝିଅଟି ହଠାତ୍ ମୋତେ ଧରି କଇଁ କଇଁ କାନ୍ଦିଲା। ମୁଁ ଆଖି ଖୋଲି ତାକୁ ଚାହିଁଲି। ତା ଆଖିରୁ ବୁନ୍ଦା ବୁନ୍ଦା ଲୁହ ଝରି ପଡ଼ୁଥିଲା, ଠିକ୍ ଯେମିତି 25 ବର୍ଷ ତଳେ ଝରିଥିଲା ଅପର୍ଣ୍ଣା ଆଖିରୁ। ଶେଷ ବୁନ୍ଦା ଲୁହ ତଳେ ପଡ଼ିବା ପୂର୍ବରୁ ମୁଁ ପାପୁଲି ପତେଇ ଦେଲି। ମୁଁ ଦେଖୁଥିଲି 25 ବର୍ଷ ତଳେ ଗଢ଼ିଥିବା ବୁନ୍ଦାଏ ଲୁହର ତାଜମହଲ ତରଳି ଯାଉଛି ଏବଂ ପୁଣି ଥରେ ବୁନ୍ଦାଏ ଲୁହ ହୋଇ ମୋ ପାପୁଲିରେ ଅଟକି ଯାଇଛି। ମୋ ପାଟିରୁ ହଠାତ୍ ବାହାରି ଆସିଲା, ଆଉ ଅପର୍ଣ୍ଣା? 2 ବର୍ଷ ତଳେ ଅପର୍ଣ୍ଣାର କ୍ୟାନ୍ସରରେ ମୃତ୍ୟୁ ହୋଇଛି, ତା ଝିଅ କହିଲା। ଶେଷ ସମୟରେ ସେ ମୋତେ ଅନେକ ଖୋଜିଥିଲା କାଳେ, ଏବଂ ତାର ବିଶ୍ୱାସ ଥିଲା ଯେ ମୁଁ ଦିନେ ଫେରିବି, ଅରୁଣ କହିଲା। ଅରୁଣର କଥା ଶୁଣି ମୁଁ ଏକଦମ ମୂକ ପାଲଟିଗଲି। ସେ କିନ୍ତୁ ସାମାନ୍ୟ ଥିଲା। ସେ ପୁଣି କହିଲା, ଆସିବା ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅପର୍ଣ୍ଣା ନାଁରେ ଗୋଟିଏ ବୀମା ବିଜ୍ଞାନ ଗବେଷଣା କେନ୍ଦ୍ର ଖୋଲିଲି। ମୁଁ ଏଠାରୁ ଗଲେ ସେହି କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶ କରିବା ହେଲା ମୋର ଲକ୍ଷ୍ୟ। ଓଡ଼ିଶାରୁ ତଥା ଭାରତର ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରୁ ମେଧାବୀ ଛାତ୍ରମାନେ ଏଠାରେ ବୀମା ବିଜ୍ଞାନରେ ଗବେଷଣା କରିବେ। ଏଠାରୁ ଯେଉଁ ପିଲାମାନେ ଡିଗ୍ରୀ ହାସଲ କରି ବାହାରିବେ, ସେମାନେ ବିଶ୍ୱର କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ତଥା ଅଧିକ ଗବେଷଣା କରିପାରିବେ। ବାକି ଜୀବନ ଅପର୍ଣ୍ଣା ରିସର୍ଚ୍ଚ ସେଣ୍ଟର ଫର ଆକ୍ଚୁଆରିଆଲ ସାଇନ୍ସକୁ ବିଶ୍ୱର ସର୍ବଶ୍ରେଷ୍ଠ ବୀମା ଗବେଷଣା କେନ୍ଦ୍ର କରିବା ମୋର ଏକମାତ୍ର ଲକ୍ଷ୍ୟ। ଏତିକି କହି ସେ ତାର ବାକି ଚା ପିଇବାକୁ ଲାଗିଲା। ଯେହେତୁ ତାର ବୋଷ୍ଟନ ବିଶ୍ୱବିଦ୍ୟାଳୟ ଛାଡ଼ି ଚାଲିଯିବାଟା ମୋତେ ନିଜ ପରିବାରର ଜଣେ ସଦସ୍ୟକୁ ହରାଇଲା ପରି ଲାଗିବ, ମୁଁ ତାକୁ ଆଉ ଥରେ ଏ ନିଷ୍ପତ୍ତିରେ ବିଚାର କରିବାକୁ କହିଲି। କିନ୍ତୁ ସେ ଗଲା ପରେ ମନେ ମନେ ଭାବିଲି, ସାବାସ୍ ଅରୁଣ ମିଶ୍ର, ତୁ ଅନେକ ବର୍ଷ ତଳେ ବୁନ୍ଦାଏ ଲୁହରେ ଯେଉଁ କଳ୍ପନାର ତାଜମହଲ ଗଢ଼ିଥିଲୁ, ଏବେ ତା ଜନସମ୍ମୁଖରେ ଛିଡ଼ା ହେବ ଏବଂ ସମାଜର ହିତରେ ଲାଗିବ। ଅପର୍ଣ୍ଣା ରିସର୍ଚ୍ଚ ସେଣ୍ଟର ଫର ଆକ୍ଚୁଆରିଆଲ ସାଇନ୍ସ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଗାଳ୍ପିକ ସତ୍ୟ ପଟ୍ଟନାୟକଙ୍କୁ, ଯାହାଙ୍କ ଗଳ୍ପର
ଶୀର୍ଷକ ଥିଲା ବୁନ୍ଦାଏ ଲୁହର ତାଜମହଲ। ଗପଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।